ବହୁତ ଝିଅମାନେ ବି ମୋତେ କହିଛନ୍ତି ସେଇଟା ବେଧେଇଟା। ଆଲୋ ମା, ସତୀ କେହି ସୋଲି ଅରୁଆ ଚାଉଳ ଦୁବ। ତମେ ବା ବାହା ହେଇଛ, ତମର ବା ଘଇତା ଛାଡ଼ି ତମେ ସବୁ ତୁମ ଘଇତା ଛାଡ଼ି ତମର ଛୁଆ ଥିବେ, ପର ଘଇତା ପାଖରେ ତମେ ଯାଇକି ଶୋଉଛ, ପର ଟୋକାମାନଙ୍କ ପାଖରେ ଶୋଇକି ଧନ ଗେଲୁ ସୁନା କହିକିରି ଚିତା କାଟିକି ପଇସା ଆଣିକିରି ନିଜେ ଚଳୁଛ, ବଡ଼ଲୋକି ଚୋଦେଇ ହେଉଛ, ପର ସଂସାର ଭାଙ୍ଗୁଛ। ବେଧୁଆ ଘଇତା ମାନେ ନିଜ ସ୍ତ୍ରୀକୁ ଛାଡ଼ି ପର ମାଇକିନା ପାଖରେ ଯାଇକିରି ଶୋଉଛ। ରାତି ହେଲେ ତମ ରାକ୍ଷସ ରାକ୍ଷସୀ ରୂପ ବାହାରୁଛି। ତମେ କ'ଣ ଭଦ୍ର ଚୋଦେଇ ହେଉଛ ବା? ରାଣୀ ପଣ୍ଡା କାହା ପର ଘଇତା ପାଖରେ ଶୋଇଥିଲା ଯାଇକି? କେଉଁ ଟୋକାଠୁ ଗାଣ୍ଡି ମାରି ଖାଇଥିଲା? ଆଁ ଆସ, କିଏ ଗୋଟେ ଅଛି ଆସ ମୋତେ କହିବ ମୁଁ କାହାଠାରୁ ଚିତା କାଟି କ'ଣ ଖାଇଛି, କାହା ପଇସାରେ ମୁଁ ଚଳିଛି, କିଏ ମୋତେ ଚଳେଇଛି, କିଏ ମୋତେ ଶୋଇବାକୁ ନେଇକି ଯାଇଥିଲା ହୋଟେଲକୁ? ଗୋଟେ ଗୋଟେ ପ୍ରମାଣ ଦେଖାଅ, ଆମେ ଜାଣିବା ତମେ ଠିକ୍ ଲୋକ। ମୁଁ ସତ କଥା କହେ ବୋଲି ସମସ୍ତଙ୍କ ପୁରା ବିନ୍ଧରେ ବାଜେ। ଆରେ ରାଣୀ ପଣ୍ଡା ତ ଖୁଲମ ଖୁଲା ସିଧା ସିଧା କଥା କହେ। ତମେମାନେ ତ ସବୁ ଭିତିରିଆ ସବୁ, ମାନେ ଯେଉଁ କହନ୍ତି ଭିତର ଭିତରେ ରହିକି ଯେଉଁ ପୋକ, ତମେ ସବୁ ଭିତରେ ରହିକି ତମେ ସବୁ ଖେଳ କର। ସେମାନେ କେବେ ବିସ୍କୁଟଟେ ଦେଇନଥିବେ। ଆରେ ଭାଇ, ସେ ବିସ୍କୁଟ ଦିଅନ୍ତୁ କି ଚୁଡ଼ା ଚାଉଳ ଦିଅନ୍ତୁ କି ଛତୁଆ ଗୁଣ୍ଡ ନ ଦିଅନ୍ତୁ ବାଳା, ମୋର କିଛି ଯାସ୍ ନାହିଁ, କିନ୍ତୁ ମୋତେ କାହିଁ ଏତେ ସେମାନେ ଅପମାନ ଦେଉଛନ୍ତି? ଆଁ ସତ୍ୟବାନ ସାବିତ୍ରୀ ଗୁଡ଼ାକ। ମୁଁ ଠିକ୍ କଥା କହେ ବୋଲି ସମସ୍ତଙ୍କର ଜାଗାରେ ବାଜେ। ଆରେ ହେ, ଇଏ କ'ଣ ଏମିତି କହୁଛି? ହଁ କହିବ, ମୋର ଗଲତି ନାହିଁ, ମୁଁ କେବେ ଗଲତି କରିନି ଲାଇଫ୍ରେ। ତୁମେ ଯାଉନ ମୋର ଗଲତି ଗୋଟେ ଖୋଜ, ଦେଖିବା କ'ଣ ପାଉଛ ତମେ। ଆରେ ରାଣୀ ପଣ୍ଡା ତ ଭଲ ପାଇକି ଶୋଇଛି ଟୋକାଙ୍କ ପାଖରେ। ଆଲେ ବେଧେଇ ଦଳ, ତମେ ମାନେ ପରା ପଇସା ପାଇକି ଘଇତାମାନଙ୍କ ପାଖରେ ଶୋଉଛ, ପର ପଇସାରେ ରାଜ କରୁଛ, ଟୋକାମାନଙ୍କୁ ଫସେଇକିରି ତମେ ପଇସା ଆଣିକିରି ଚଳୁଛ। ଆମେ ଆଉ ଜାଣିନାହୁଁ ତମେ କେଡ଼େ କେତେ ନମ୍ବର ସତୀ, କେତେ ଭଦ୍ର ନାରୀମାନେ। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମୋତେ କହୁଛନ୍ତି ମୁଁ ପାଗଳି, ମୁଁ ବେଧେଇ, ମୁଁ ବେଶ୍ୟା, ମୁଁ ରାଣ୍ଡିଟା। ସତୀ ଗେହି ଗୁଡ଼ାକ ତମେ ତ ସବୁ ସତ୍ୟବାନ ପୁରୁଷ ଗୁଡ଼ାକ ତମେ ସବୁ। ଯେଉଁମାନ ମୋତେ ବହୁତ ଭଲ ପାଇବେ, ବହୁତ ସମ୍ମାନ ଦେବେ, ମୁଁ ସେମାନଙ୍କ ପାଇଁ ଆଜ୍ଞା ଜାନ୍ ଜିଗର ବି ଦେଇଦେବି। ଆଉ ଯଦି ମୋତେ ଏମିତି ଅଭାଷା ଭାଷା ଯିଏ କହିଲା, ମୁଁ ବି ତାକୁ ସେଇଭଳିଆ ଅଭାଷା ଭାଷାରେ ଉତ୍ତର ଦେବି, ଯେସାକୁ ତେସା। ମ୍ୟାଡ଼ାମ୍ କାହା କଥା ଶୁଣନ୍ତୁ ନାହିଁ। ଦେଖ, ମୁଁ କାହା କଥା ଶୁଣୁନି, କିନ୍ତୁ ମୁଁ ବାଧ୍ୟ ହେଉଛି ଏମିତି କହିବା ପାଇଁ କି ତମେ ସବୁବେଳେ ଗୋଟେ ପର୍ଟିକୁଲାର ଲୋକକୁ ବଦନାମ କରିବା, ତା ବିଷୟରେ ଏତେ ଆଲୋଚନା କରିବା, ପରର ନିନ୍ଦା କରିବା, ଚର୍ଚ୍ଚା କରିବା, ଏସବୁ କ'ଣ ଆବଶ୍ୟକ ମୁଁ କିଛି ବୁଝିପାରୁନି। ଆଁ ଯିଏ ଯାହା କହୁ ଆମର ଢୋ ଚାମେଲି। ଆରେ ସେଇଟା ତ ସତ କଥା, କିନ୍ତୁ ମାନେ ଯେଉଁମାନେ ମୋତେ ଅତି ନିଜରୁ ପାଖରୁ ଚିହ୍ନିଛନ୍ତି, ଯଦି ସେମାନେ ମୋତେ କହିବେ ତାହେଲେ ମୁଁ କ'ଣ ତାର ଉତ୍ତର ଦେବି କହିଲ ଦେଖି? ବାଧ୍ୟ ହେବି ସମସ୍ତଙ୍କୁ ଗାଳି କରିବା ପାଇଁ। ଦିଦି ମୁଁ ଭେଟ ହେବା ପାଇଁ ଚାହୁଁଛି। ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ସାଥ ସପୋର୍ଟରେ ମୁଁ ଆଜି ବଞ୍ଚିଛି। ମୁଁ ବଞ୍ଚିଥିବା ଭିତରେ ସମସ୍ତଙ୍କ ସହିତ ନିହାତି ଭାବରେ ମୋର ଦେଖା ହେବ। ଆପଣମାନେ କେବେ ଭାବିବେନି ଯେ ରାଣୀ ପଣ୍ଡାକୁ ଆମେ କହୁଛୁ ଦେଖା ହୁଅ, ତାଙ୍କର ଫ୍ୟାନ୍ ଆମେ ଇଏ, କି ରାଣୀ ପଣ୍ଡା ଆମ ସହିତ ଦେଖା ହେଉନି। ଦେଖନ୍ତୁ ଆଜ୍ଞା, ନିଜର ବ୍ୟକ୍ତିଗତ କଥା ଅଛି, ସେଇ ହିସାବରେ ନିଜକୁ ଗୋଟେ ଆର୍ଟିଷ୍ଟ ବୋଲି ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଖରାପ ଭାବିବେ ନାହିଁ। ଆପଣ ବଞ୍ଚିଛନ୍ତି, ମୁଁ ବଞ୍ଚିଛି, ନିହାତି ଜୀବନରେ କେବେ ନା କେବେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ, ଏଇଟା ନାହିଁ। ଆଉ ବହୁତ ଲୋକ ମୋ ନମ୍ବର ପାଇକି ମୋତେ ଫୋନ୍ କରି ଡିଷ୍ଟର୍ବ କରୁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ପ୍ଲିଜ୍ ମୋତେ 100 ଫୋନ୍ କରିକି ମୋତେ ଏମିତି ଡିଷ୍ଟର୍ବ କରନ୍ତୁନି, ମୋତେ ମେସେଜ୍ କରନ୍ତୁନି। ଆପଣ କ'ଣ ବଡ଼ ବଡ଼ ସେଲିବ୍ରିଟିମାନଙ୍କ ନମ୍ବର ଆଣିକିରି ଏମିତି ଫୋନ୍ କରିପାରିବେ? ଆଡ଼େ ଆପଣ ଯଦି ମୋତେ କହୁଛନ୍ତି ଆପଣ ମୋ ଫ୍ୟାନ୍ ବୋଲି, ଫ୍ୟାନ୍ ଫ୍ୟାନ୍ ହିସାବରେ ରୁହନ୍ତୁ। ଆପଣ କାହିଁକି ମାନେ ମୋ ଦୁଆରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ ଆପେ ଆପେ ଆପଣଙ୍କ ପାଖକୁ ଯିବି, ଆପଣ ମୋ ପାଖକୁ ଆସିବାକୁ ପଡ଼ିବନି। ଆପଣ ନିଜେ ଚିନ୍ତା କରନ୍ତୁ, ବଡ଼ ବଡ଼ ସେଲିବ୍ରିଟି ମାନେ ଆପଣଙ୍କୁ କେମିତି ବ୍ୟବହାର ଦେଖାନ୍ତି ଆଉ ରାଣୀ ପଣ୍ଡା କେମିତି ବ୍ୟବହାର ଦେଖାଏ। ମଣିଷର ବ୍ୟବହାରଟା ହେଉଛି ବଡ଼ ଜିନିଷ ଆଜ୍ଞା। ମୁଁ କେବେ ବି ଆପଣଙ୍କୁ ବ୍ୟବହାର ଖରାପ କରିନି କି କରିବି ନାହିଁ। ମୁଁ ସବୁବେଳେ ଓଡ଼ିଶାବାସୀଙ୍କର ଭଲ ଚିନ୍ତା କରେ। ମୁଁ ଯୁଆଡ଼େ ଯାଏ, ଯେଉଁଠି ରହେ, ସ୍ୱର୍ଗରେ ଥିଲେ ବି, ମଲା ପରେ ବି ମୁଁ ଆପଣମାନଙ୍କର ଦୁଃଖରେ ଆସିକି ନିହାତି ଭାବରେ ଠିଆ ହେବି, ଯେତିକି ମୋ ଦ୍ୱାରା ହେଇପାରିବ। ମୁଁ ତ କୋଟିପତି ନୁହଁ, କରୋଡ଼ପତି ନୁହଁ, ଲକ୍ଷପତି ନୁହଁ। ମୁଁ ଯେତିକି ନିଜ କଷ୍ଟ ଧନରେ ମୁଁ ନିଜେ ଯେତିକି ସାହାଯ୍ୟ କରିପାରିବି, ମୁଁ ନିହାତି ଭାବରେ ଠିଆ ହେବି ଆଜ୍ଞା। ମୁଁ କୌଣସି ସ୍ୱାର୍ଥ ରଖି କାହାକୁ ସାହାଯ୍ୟ କରୁନି ରେ। ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ଯେଉଁମାନେ ଭୁଲ ବୁଝୁଛନ୍ତି, ମୁଁ ସେମାନଙ୍କୁ ହିଁ କହୁଛି। ଆଉ ମ୍ୟାରେଜ୍ କରିବେ ମ୍ୟାମ୍ ଆପଣଙ୍କୁ ମୁଁ କ'ଣ ଭାଇ, ଏଇଟା ମୁଁ ବୁଝିପାରୁନି। ଦିଦି ଏବେ କେଉଁଠି ଅଛନ୍ତି? ହଁ, ମୁଁ ଏବେ ଗୋଆରେ ଅଛି। ଏଇଠି ଡାନ୍ସ ପ୍ରୋଗ୍ରାମ ମୁଁ କରୁଛି। ଏଠି ଯାହା ଦୁଇ ପଇସା ଇନକମ୍ ମୁଁ ଯେତିକି କରୁଛି, ସେତିକିରେ ମୁଁ ବର୍ତ୍ତମାନ ଚଳୁଛି। ଏମିତି ଆପଣମାନଙ୍କର ଭଲ ପାଇବା ଏମିତି ମୋ ସାଙ୍ଗରେ ରହୁ। ପ୍ରଭୁ ବଜରଙ୍ଗବାଲି, 33 କୋଟି ଦେବାଦେବୀ, ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ ଆଜ୍ଞା। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ରାଣୀ ପଣ୍ଡା କିଛି ଚାହୁଁନି ଆପଣମାନଙ୍କ ଠାରୁ, ଟିକିଏ ସ୍ନେହ, ଟିକିଏ ଭଲ ପାଇବା, ବାସ୍, ଆଉ କିଛି ମୋତେ ଦରକାର ନାହିଁ। ଆପଣମାନଙ୍କର ଆଶୀର୍ବାଦ ହିଁ ମୋ ପାଇଁ ବହୁତ କିଛି, ବହୁତ କିଛି। ମୋତେ ଆଉ କିଛି ଦରକାର ନାହିଁ। ରାଣୀ ପଣ୍ଡାକୁ ଥରେ ଚିହ୍ନ, ତା ହୃଦୟକୁ ଚିହ୍ନ, ଜାଣିପାରିବ ରାଣୀ ପଣ୍ଡା କେଉଁ ଭଳିଆ ମଣିଷ। ବହୁତ କଷ୍ଟ ଲାଗୁଛି ଯେତେବେଳେ ମୋ ଆଗରେ ଲୋକ ଭଲ କହିକି ପଛରେ ମୋ ନାଁରେ ଯାଇ ଗପୁଛନ୍ତି। ମୋତେ ଭାରି କଷ୍ଟ ଲାଗେ। ଏବେ ଅଛନ୍ତି ବହୁତ ମୋର ନିଜର ଲୋକ ଅଛନ୍ତି, ଯେଉଁମାନଙ୍କୁ ମୁଁ ବହୁତ ରେସପେକ୍ଟ କରିଛି, ସେମାନେ ହିଁ ମୋ ପଛରେ ଯାଇ ଗାଇଛନ୍ତି କି ସେଇଟା ରାଣ୍ଡିଟା ବୋଲି। ଛାଡ଼ନ୍ତୁ, ଛାଡ଼ନ୍ତୁ। ମୁଁ ଯେତିକି କଥା କହିଲି, ସେଇ ଲୋକମାନେ ଯେଉଁମାନେ କହୁଛନ୍ତି, ସେମାନେ ବୁଝି ସାରିଥିବେ ମୁଁ କାହାକୁ କହୁଛି। ସମସ୍ତଙ୍କ SMS, ଯେଉଁମାନେ ବି ମୋତେ ମେସେଜ୍ କରୁଛନ୍ତି କମେଣ୍ଟରେ, ମୁଁ ସମସ୍ତଙ୍କର ମେସେଜ୍ ଦେଖୁଛି। ଆପଣମାନେ ଭାବନ୍ତୁନି ମୁଁ କାହା ମେସେଜ୍ ଦେଖୁନି ବୋଲି। ସମସ୍ତଙ୍କ ମେସେଜ୍ ଦେଖୁଛି। ସମସ୍ତଙ୍କ ମେସେଜ୍ର ଆନ୍ସର୍ ତ ଦେଇପାରିବି ନାହିଁ, ତଥାପି ଗୋଟିଏ ପଦରେ କହୁଛି, ଆପଣମାନଙ୍କ ସହମତି, ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଆକାଂକ୍ଷାରେ ଆଜି ମୁଁ ଆପଣମାନଙ୍କ ପାଇଁ ଯାହା ଯେତିକି କରିବି, ଆପଣମାନଙ୍କ ଆଗରେ ମୋର ନତମସ୍ତକ ହେଇକି ଜୀବନଟା ମୋର ଚାଲିଯାଉ। ଓଡ଼ିଶାବାସୀଙ୍କର ଭଲ ପାଇବା ମୋତେ ଦରକାର। ଓଡ଼ିଶା ଭଳି ଜାଗା ଆଉ କେଉଁଠି ନାହିଁ ଆଜ୍ଞା। ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପାଣି ପବନ, ଓଡ଼ିଶାର ପ୍ରତ୍ୟେକ ଜିନିଷ ଆଉ କେଉଁଠି ମିଳିବ ନାହିଁ। କିନ୍ତୁ କିଛି କିଛି ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶାର କିଛି ଲୋକ ଅଛନ୍ତି, କଙ୍କଡ଼ା ଗୋଡ଼ ଭିଡ଼ନ୍ତି କି ଆଗକୁ ଗଲେ ତାକୁ ଆଗକୁ ଦେବାକୁ ଯିବାକୁ ଦିଅନ୍ତି ନାହିଁ, ପଛରୁ ଭିଡ଼ନ୍ତି, ପର ଚର୍ଚ୍ଚା କରନ୍ତି, ପର ନିନ୍ଦା କରନ୍ତି। କିନ୍ତୁ ସବୁ ଓଡ଼ିଶାବାସୀ ଖରାପ ନୁହନ୍ତି। 100ରୁ 80% ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ସମସ୍ତେ ମୋ ପାଇଁ ବହୁତ ଭଲ। ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ। ଆପଣମାନେ ଭଲରେ ରହିଲେ ମୋତେ ଖୁସି ଲାଗିବ। ଆପଣମାନେ ଯଦି ଦୁଃଖରେ ରହିବେ, ନିହାତି ମୋ ଆଖିରୁ ଲୁହ ବାହାରିବ ଆଜ୍ଞା। ମୁଁ ବହୁତ ଇମୋସନାଲ୍ ମଣିଷଟା, ବହୁତ ସରଳ, ନିରୀହ। କିନ୍ତୁ ମୋତେ ଭୁଲ ବୁଝୁଛନ୍ତି ଯେଉଁମାନେ, ମୁଁ ସେମାନଙ୍କୁ କହୁଛି, ଥରେ ମୋ ସାଙ୍ଗରେ ମିଶନ୍ତୁ, ଆପଣ ଜାଣିପାରିବେ ମୁଁ କେଉଁ ଭଳିଆ ମଣିଷ। ମୁଁ ଯାହା କରେ, ଯାହା କରେ ସବୁ ମୁଁ କହେ। କିନ୍ତୁ ବହୁତ ନାରୀ ଅଛନ୍ତି ତ କିଛି କୁହନ୍ତିନି, ସେ ସତୀକି ହିଁ ଦେଖାନ୍ତି। ଆମେ ସତୀ, ଆମ ଦେହରେ ଦୁବ ବାଜିନି, ଆମେ ଅତି ଭଦ୍ର। କିନ୍ତୁ ତାଙ୍କର ଦୁନିଆ ବେଳେ ଦୁନିଆ କେଳଙ୍କାରୀ ଥିବ, କିନ୍ତୁ ରାଣୀ ପଣ୍ଡା କହିଦେଉଛି ବୋଲି ରାଣୀ ପଣ୍ଡା ଖରାପ, ନାଇଁ କି? ମୁଁ ନାରୀ ଜାତିକୁ ଅସମ୍ମାନ କରୁନି, ନାରୀମାନଙ୍କୁ ମୁଁ ସମ୍ମାନ କରୁଛି। କିନ୍ତୁ ମୁଁ ସେଇ ନାରୀମାନଙ୍କୁ କହୁଛି ଯେଉଁ ନାରୀମାନେ ମୋତେ ଅପମାନ ଦେଉଛନ୍ତି, ମୋତେ ଖରାପ କହି ନିଜେ ଭଲ ହେଇଯାଉଛନ୍ତି ପାଞ୍ଚଟା ଲୋକଙ୍କ ଆଗରେ। ପାଗଳ ନା ଆଉ କେତେ ରହିବୁ, କେତେ ରହିବୁ। ଜୟ ବଜରଙ୍ଗବାଲି।